ଆଚ୍ଛା ଏଇ ଯେଉଁ 4ଟା 5ଟା ଯାଇଥିଲେ ଦଳ ଡେଇଁକି ମିଷ୍ଟର ଅନୁଭବ, ମିଷ୍ଟର ଆକାଶ ଦାସ ନାୟକ, ମିଷ୍ଟର ସିଦ୍ଧାନ୍ତ ମହାପାତ୍ର ଆଉ କେତେ ମିଷ୍ଟର ମିସେସ୍, ଏମାନେ କ'ଣ ଦେଖାଯାଉନାହାନ୍ତି ସୋସିଆଲ ମିଡ଼ିଆରେ? ତାଙ୍କର ବି କିଛି ବାହାରୁନି କେଉଁଠି ନା ଖବରକାଗଜରେ ଆଙ୍କ ଫଟୋ, ନା ଆଙ୍କ ନ୍ୟୁଜ୍ ପ୍ରସାରଣ ହେଉଛି ଟିଭିରେ, କାହିଁ କେଉଁଠି ଦେଖାଯାଉନି? ମରି ଫରିଗଲେ କି ନା ସନ୍ନ୍ୟାସ ନେଇଗଲେ? କଥା କାହିଁକି ତାଙ୍କୁ ବାସିରେ କେହି ପଚାରୁନାହାନ୍ତି, ମାନେ ହେୟାର କେହି କେୟାର କରୁନାହାନ୍ତି। ବିଜୁ ଜନତା ଦଳରେ ଥିଲେ ଯେ ସମସ୍ତେ ସମ୍ମାନ ଦଉଥିଲେ, କିନ୍ତୁ ବିଜେପିରେ ଶଳା କେହି ବି ଖାତିରି କରୁନାହାନ୍ତି, ନା ଛେପ ମେଣ୍ଡାଇ ବି ପକଉନାହାନ୍ତି। ହରିଆଟା କୁଆଡ଼େ ଗଲା? ସେ ହରିଆ ବା କୁଆଡ଼େ ଗଲା? ଗୁଜୁରାଟ ଯାଇଛି ବୋଧେ ଚାବି ଆଣିବାକୁ, ନା ତାମିଲନାଡୁ ଯାଇଛି, କାହିଁ ଦେଖାଯାଉନି। ଓ ଦାଢ଼ି ଫାଡ଼ି ବଢ଼େଇକି ବୋଧେ ବାବା ଫାବା ହେଇଗଲା କି କ'ଣ ସନ୍ନ୍ୟାସ। କେହି ତାକୁ ଖାତିରି କରୁନାହାନ୍ତି, ବାସିରେ ଆଉ କେହି ଦେଖୁନାହାନ୍ତି ଫିଲ୍ମ। ଭିକ ମାଗୁଥିବ କୋଉଠି ଯାଇକି ନେଇକି।